ମାଟ୍ରିକ ପରୀକ୍ଷା ସରିଲା ବୋଲି କେଉଁଠି ଡିଜେ ବଜେଇ ନାଚିଲେ ପିଲା, ତ ଆଉ କେଉଁଠି ବାଡ଼ିଆ ପିଟିଆ ହେଲେ। ଇଏ କିଭଳି ମାନସିକତା, ଇଏ କିଭଳି ଶିକ୍ଷା। ମାଟ୍ରିକ ପରୀକ୍ଷା ସରିବା ପରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଟି ବ୍ଲକ ବମକେଇ ଗାଁରୁ ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହାକି ସମସ୍ତଙ୍କୁ ଚମକାଇ ଦେବା ପରି। ବମକେଇ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇ ବାହାରକୁ ଆସିବା କ୍ଷଣି ପିଲାମାନେ ୟୁନିଫର୍ମ ଦେହରୁ କାଢ଼ି ଡିଜେର ତାଳେ ତାଳେ ନାଚୁଥିବା ନେଇ ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।